ଜୟ ଜଗନ୍ନାଥ। ପାରାଦ୍ୱୀପରେ ଏତେ ବଡ଼ ବିଶ୍ୱକର୍ମା ପୂଜା, ଆଉ ଆମେ ମା ପୁଅ ଚାଲିଲୁ ପୁରୀ। ବାବା କାହିଁ ସାଙ୍ଗରେ ଆସୁନାହାନ୍ତି ବୋଲି ମୋ ପୁଅ ଟିକେ ମନ ଦୁଃଖ କରିଥାଏ, ଆଉ ତାକୁ ହସାଇବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଥିଲି। ତାପରେ ତା ମନକୁ ବୁଝାଇବା ପାଇଁ ମଝିରେ ମଝିରେ ଆମେ ମା ପୁଅ ଟିକେ ମଜାମସ୍ତି କରୁଥାଉ। ଟିକେ ଭୋରୁ ଉଠି ଯାଇଥିଲା ବୋଲି ତାକୁ ନିଦ ଆସିଥିଲା, ଆଉ ସେ ମୋ କୋଳରେ ଶୋଇପଡ଼ିଥିଲା। ମୋତେ ବି ଟିକେ ନିଦ ଆସୁଥାଏ, ହେଲେ ମୁଁ ଶୋଇପାରୁନଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ କାଠଯୋଡ଼ି ଷ୍ଟେସନରେ। କାଳେ ତାଳଚେର ପୁରୀ ପାଇବୁନୁ କଟକରେ, କଟକ ଷ୍ଟେସନରେ ପହଞ୍ଚିଲେ, ତେଣୁ ଆମେ ଓହ୍ଲେଇ ପଡ଼ିଥିଲୁ କାଠଯୋଡ଼ିରେ। ଆଉ କାଠଯୋଡ଼ିରେ ଆପଣମାନେ କେବେ ବି ଓହ୍ଲେଇବେନି, ସେ ରାସ୍ତା ଭାରି ଖରାପ ଆଉ ଷ୍ଟେସନଟା ଭାରି ନିଛାଟିଆ। ତାପରେ ଆମେ ତାଳଚେର ପୁରୀରେ ପାଇଥିଲୁ ଗୋଟେ ଝରକାବାଲା ସିଟ୍। ଆଉ ଝରକାବାଲା ସିଟ୍ରେ ବସିଲେ ଖୋର୍ଦ୍ଧାରୁ ପୁରୀ ରୁଟ୍ରେ ଯେଉଁ ପାହାଡ଼ ଆଉ ଜଙ୍ଗଲର ଦୃଶ୍ୟ, ଆହା ଅତି ସୁନ୍ଦର, ଭାରି ସୁନ୍ଦର ଦୃଶ୍ୟ। ଦେଖିଲେ ମନ ମାନେ ମନ ପ୍ରାଣ ସବୁ ପୁରିଯାଏ। ଯେଉଁମାନେ ପୁରୀ ଆସୁଥିବେ ଆଉ ସେମାନେ ଭଲ ଭାବେ ଜାଣିଥିବେ। ତାପରେ ପୁରୀରେ ଆମେ ପହଞ୍ଚିଗଲୁ। ପୁରୀ ଟ୍ରେନରେ ଓହ୍ଲେଇ ସାରିଲା ପରେ ଦେହ ମନ ଖାଲି କାଳିଆ କାଳିଆ ହିଁ ଭାସେ। ସବୁବେଳେ ଇଚ୍ଛା ହୁଏ, ଯେତେବେଳେ ପୁରୀ ଆସୁ ସବୁବେଳେ ଇଚ୍ଛା ହୁଏ ଯେ ଟିକେ ମନ୍ଦିର ଟିକେ ବୁଲି ଆସନ୍ତୁ। କିନ୍ତୁ ଆମର ଟିକେ ମେଡ଼ିକାଲରେ କାମ ଥିଲା, ଆଉ ମେଡ଼ିକାଲ କାମ ସାରିଦେଇ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ମା ପୁଅ ଜଗା ଦର୍ଶନରେ। ଜଗା ଦର୍ଶନ କରିସାରିଲା ପରେ ବାହାରେ ଟିକେ ମା ପୁଅ ଭିଡ଼ିଓ କରିଥିଲୁ। ଆଉ ମୋ ପୁଅର ଟିକେ ମନ ଦୁଃଖ ଥିଲା, ଟିକେ ଆଇସ୍କ୍ରିମ୍ ଖାଇନି ବୋଲି। ତାପରେ ସେ ମୁଁ ତାକୁ ବୁଝାଇ ଦେଇଥିଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ପୁରା କମ୍ପେଇ ଦେଉଥିଲା। ତାପରେ ମନ୍ଦିରରୁ ଫେରି ସାରିଲା ପରେ ଆମେ ମା ପୁଅର ଟିକେ ଇଚ୍ଛା କଲୁ ରାବିଡ଼ି ଲସି ପିଇବା ପାଇଁ, କାରଣ ବହୁ ଦିନ ହେଲା ପୁରୀରେ ମୁଁ ରାବିଡ଼ି ଲସି ପିଇନି। ଆଉ ପୁରୀର ରାବିଡ଼ି ଲସିର ଯେଉଁ ଟେଷ୍ଟ, ସେଇଟା ଆପଣ କେଉଁଠି ବି ପାଇବେନି। ଆଉ ମୁଁ ତ ଆଗରୁ ଯେହେତୁ ପୁରୀରେ ରହୁଥିଲି, ତେଣୁ ତାକୁ ବହୁତ ମିସ୍ କରେ। ତାପରେ ମା ପୁଅ ଆମେ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଇଥିଲୁ ରାବିଡ଼ି ଲସି। ରାବିଡ଼ି ଲସି ଭାରି ଟେଷ୍ଟି ଥିଲା। ରାବିଡ଼ି ଲସି ପିଇ ସାରିଲା ପରେ ଆମେ ଟିକେ ଘରକୁ ବାହାରିଲୁ, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ବୁଲି ପାରିନଥିଲୁ। ଘରେ ପହଞ୍ଚି ମା ପୁଅ ଟିକେ ରେଷ୍ଟ ନେବୁ ବୋଲି ଭାବିଲୁ। ମୋ ପୁଅ ତ ପୁରା ଥକି ଯାଇଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।